ଦେଖନ୍ତୁ, ଯେଉଁ ଗତ 20/12/2021 ତାରିଖ ଦିନ ରାତ୍ରି 9:30 ସମୟରେ ଯେଉଁଭଳି ଭାବରେ ପ୍ରମୋଦ ସାହୁଙ୍କ ଘରେ ମହିଳାମାନେ ଯେଉଁଭଳି ଭାବରେ ଅତର୍କିତ ଆକ୍ରମଣ କଲେ, ଯେଉଁଭଳି ଭାବରେ ତାଙ୍କ ଘରେ ପଶିଲେ ଏବଂ ଅଭଦ୍ର ଭାଷାରେ ଗାଳିଗୁଲଜ କରେ, ଘୋଷାରି ଆଣି ପୋଡ଼ିକି ମାରିଦିଅ ବୋଲି ଧମକ ଦେଲେ, ଏଇ ଯେଉଁ ଜିନିଷ ଗୁଡ଼ାକ ଉପରେ ସେମାନେ ସ୍ଥାନୀୟ ବୈଦ୍ୟନାଥପୁର ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରାଯାଇଥିଲା, ଯେଉଁଠି 144 ଏରିଆ ମଧ୍ୟ ସେ ଏରିଆଟା ଥିଲା ଏବଂ ପୋଲିସ ଉପସ୍ଥିତିରେ ସବୁ ଘଟଣା ଘଟୁଥିଲେ ମଧ୍ୟ ପୋଲିସ ନିରବ ଦ୍ରଷ୍ଟା ସାଜିଥିଲା, ଯାହା ଆମେ କହୁନେ, ଗଣମାଧ୍ୟମ କହୁଛି, ଟୋଟାଲ ସମାଜ ମଧ୍ୟ କହୁଛି, ଏବଂ ଯେଉଁ ସେଇ ବର୍ତ୍ତମାନ ସୁଦ୍ଧା ସେ ଏଫ୍ଆଇଆର୍ ଉପରେ କନ୍ସର୍ନ ଏସ୍ପି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ଯାହାକୁ ବିରୋଧ କରି ଯାହାର କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି ପ୍ରମୋଦ ସାହୁ। ଏଥିରେ ଆମେ ପ୍ରାର୍ଥନା ରଖିଛୁ ଯେ ଯେଉଁ ଏଫ୍ଆଇଆର୍ ହେଇଛି ତାଙ୍କ ନାଁରେ, ଯେଉଁ ପ୍ରକାର ସେମାନଙ୍କୁ ଟର୍ଚର୍ କରାଯାଇଛି, ଯେଉଁ ପ୍ରକାର ଭାବରେ ସିସିଟିଭିରେ ଫୁଟେଜ୍ ରହିଛି, ସେଇ ଘଟଣାକୁ ପାଥେୟ କରି ଯେଉଁଟାକୁ ଏଭିଡେନ୍ସ ଆଧାରରେ ଯେଉଁମାନେ ଆଧିଅରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ପକ୍ଷଭୁକ୍ତ କରାଯାଇଛି, ହୋମ୍ ସେକ୍ରେଟେରୀ କରାଯାଇଛି ପକ୍ଷଭୁକ୍ତ କରାଯାଇଛି, ଏଠି କନ୍ସର୍ନ ଆଇଆଇସି ବୈଦ୍ୟନାଥପୁର ତାଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି, ଏବଂ ଗଞ୍ଜାମର ଯିଏ ଅଛନ୍ତି, ଗଞ୍ଜାମ ତ ନୁହେଁ, ବରହମପୁର ଏସ୍ପି ମଧ୍ୟ ଏଥିରେ ପକ୍ଷଭୁକ୍ତ କରାଯାଇଛି।